ସମୟ ବଢ଼ୁଛି, ସସ୍ପେନ୍ସ ବଢ଼ୁଛି, ଧୀରେ ଧୀରେ ଖୋଲୁଛି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ପୋଲ। କେତେବେଳେ ପୋଲିସ ତ କେତେବେଳେ ରାଜନେତାଙ୍କ ସହିତ ଖଟ, ପୁଣି ଆଉ କେତେବେଳେ ଆର୍ଥିକ କାରବାର, ଆଉ ଏହାର ଭିତରେ ପୋଲିସ ହାତରେ ଲାଗିଛି ଅର୍ଚ୍ଚନାଙ୍କ ବ୍ୟାଙ୍କର ହାଇ ପ୍ରୋଫାଇଲ ଟ୍ରାଞ୍ଜାକ୍ସନ ଡିଟେଲ। ବ୍ଲାକମେଲର ଅର୍ଚ୍ଚନା ନାଗ ସାଜିଥିଲେ ହ୍ୱାଇଟ୍ କୁଇନ, କଳା ଟଙ୍କାକୁ ଧଳା କରୁଥିବା ହୋଇଛି ଅଭିଯୋଗ, ସେଥିପାଇଁ ବଡ଼ ବଡ଼ିଆ ଲୋକଙ୍କ ସମ୍ପର୍କରେ ଆସିଥିଲେ ସେ। ସନ୍ଦେହର ପାୱାର କରିଡରରେ ପାୱାରଫୁଲ ନେତା, ରାଜନେତା ଓ ଅଫିସର, ସେପଟେ ବ୍ୟାଙ୍କ ଆକାଉଣ୍ଟର ହୋଇଥିବା ପାଞ୍ଚ ବର୍ଷର ଆର୍ଥିକ କାରବାରକୁ ତନ୍ନତନ୍ନ କରି ଯାଞ୍ଚ କରୁଛି ପୋଲିସ, କାରଣ ଅର୍ଚ୍ଚନାଙ୍କ ସମ୍ପତ୍ତି 50 କୋଟିର ହୋଇଥିବା ବେଳେ ବ୍ୟାଙ୍କ ଆକାଉଣ୍ଟରେ 25-30 କୋଟିର କାରବାର ହୋଇଥିବା ସୂଚନା ମିଳିଛି। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ କିଛି ଚାର୍ଟାର୍ଡ ଆକାଉଣ୍ଟ ଏବଂ କିଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଫାଇନାନ୍ସିଆଲ ଆଡଭାଇଜରଙ୍କ ସହାୟତା ନେଇଛି ପୋଲିସ। ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିବା ପରେ ଅର୍ଚ୍ଚନାଙ୍କ ସହ ସମ୍ପୃକ୍ତ ଥିବା ବଡ଼ ବଡ଼ିଆଙ୍କ ଛାତିରେ ପଶିଛି ଛନକା। କାହାର ମୁଣ୍ଡ ଗଡ଼ିବ, କାହାର ଚୌକି ଯିବ, ସେ ନେଇ ଆରମ୍ଭ ହେଲାଣି ଖୋଳତାଡ଼। ଖାଲି ଦେଖିବାକୁ ବାକି ରହିଲା କିପରି ହେଉଛି ତଦନ୍ତ ଏବଂ ଦୋଷୀଙ୍କ ବିରୋଧରେ କେବେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ।